ଆଜି କରିବା ଭଣ୍ଡା ତରକାରୀ। ଭଣ୍ଡା ତରକାରୀ ବର୍ତ୍ତମାନ ମୁଁ ଭଣ୍ଡାଟି ନେଇ ଆସିଛି ତୋଳିକି। ଏବେ ଆମେ ବର୍ତ୍ତମାନ ବାଛିବା, ଆଉ ତାର ବାଛିବାର ପ୍ରୋସେସ୍ ବି ଜାଣିଥିବା ଦରକାର। ତାର ଏଇ ଫୁଲ ମଝିରେ ଏଇଟା ଦେଖିପାରୁଥିବେ, ଏଇଟା ଛଡ଼େଇ ଦେବେ, ପ୍ଲସ୍ ତାର ଏଇଟା ପାଖୁଡ଼ାଟିକୁ ବାହାର କରିଦେବେ। ଏଇଭଳି ଆମେ ସବୁ ଭଣ୍ଡାର ଫୁଲ ଗୁଡ଼ିକୁ ବାଛି ନେବା। ମୁଁ ଏତିକି ଫୁଲ ଛଡ଼େଇ ସାରିଲେଣି। ଏଇଭଳି ଆମେ ସବୁ ଫୁଲ ଗୁଡ଼ିକୁ ଛଡ଼େଇବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଏହାର ରୋଷେଇ ପ୍ରଣାଳୀ ବି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ସବୁ ଫୁଲ ଗୁଡ଼ିକୁ ବାଛି ସାରିଲା ପରେ ଏଇଭଳି ଚୁନ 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 କରି କାଟିଦେବା। କାଟି ସାରିକି ତାକୁ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଅଳ୍ପ କିଛି ପାଣି ଦେବା, ତାପରେ କିଛି ଲୁଣ ସ୍ୱାଦ ଅନୁଯାୟୀ, ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସିଝେଇ ନେବା ଫୁଲ ଗୁଡ଼ିକ। ତା ଭିତରେ ଆମେ ପ୍ରସ୍ତୁତ କରିଦେବା ଭଣ୍ଡା ପାଇଁ ମସଲା। ଭଣ୍ଡା ପ୍ରସ୍ତୁତ ପାଇଁ ମସଲା ଆମର ହେଉଛି ପିଆଜ, ରସୁଣ, ଅଦା ଆଉ ଅଳ୍ପ କିଛି ଗରମ ମସଲା କାଟ ଆଉ ଗୋଟେ ଟମାଟୋ। ତାକୁ ଫାଇନ୍ ପେଷ୍ଟ ଆମେ କରିଦେବା। ଭଣ୍ଡାରେ ପକାଇବା ପାଇଁ କିଛି ଆମେ ଆଳୁ ନେଇଛେ। ଆଳୁକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ମୁଁ କଢ଼େଇ ବର୍ତ୍ତମାନ ନେଇଯାଇଛି। ମୁଁ ଭଣ୍ଡାଟିକୁ ଛାଙ୍କି ନେଇଛି, ତାର ପାଣି ଗୁଡ଼ାକୁ ବାହାର କରିଦେଇଛି, କଷା ପାଣି ଗୁଡ଼ିକ। ଆଳୁ ଏବେ ଆମର ଭାଜି ହେଇଯାଇଛି। ଏବେ ଆମେ ମସଲା କଷିବା। କଢ଼େଇ ଆମେ ତେଲ ଦେଇଦେଇଛୁ, ଗରମ ହେଇଗଲାଣି ଆମର। ଟିକେ ଅଳ୍ପ କିଛି ଜିରା ଦେଇଦେବା। ହେଲା ପରେ ବାଟି ରଖିଥିବା ମସଲା ଗୁଡ଼ିକ ଆମେ ଦେଇକି ମସଲାଟିକୁ ଆମେ କଷିବା। ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛେ। ଏବେ ମସଲାଟିକୁ ଆମେ କଷି ନେବା। ସେଇ ଫୁଲ ଗୁଡ଼ିକ ତାକୁ ଆମେ ଯାହା ଛାଙ୍କୁଣି ସାହାଯ୍ୟରେ ଛାଙ୍କିଥିଲେ, ତାକୁ ଭଲ ଭାବରେ ଚକୁଟି ନେବା ଆଉ ତାହା ଭିତରେ ଥିବା ପାଣି ଗୁଡ଼ିକ ଭଲ ଭାବରେ ବାହାର କରିଦେବା, ଯାହାଫଳରେ କଷା ଆଉ ଲାଗିବ ନାହିଁ। ଆଉ ଭଲ ଭାବରେ ଚିପୁଡ଼ି ସାରିଲା ପରେ ଆମେ ପ୍ରସ୍ତୁତ କରୁଥିବା ମସଲାରେ ନେଇ ତାକୁ ଦେବା। ସବୁ ଫୁଲ ଗୁଡ଼ିକ ଏଇଭଳି ଆମେ ଦେଇଦେବା। ତାପରେ ଭାଜି ରଖିଥିବା ଆଳୁ ସେଥିରେ ଦେଇ ଭଲ ଭାବରେ ଆମେ ଗୋଳାଇ ନେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ଆଉ କିଛି ସମୟ ଗୋଳେଇଲା ପରେ ତରକାରୀ ଆମର ସମ୍ପୂର୍ଣ୍ଣ ହେଇଗଲାଣି। ବର୍ତ୍ତମାନ ଶେଷରେ ଗୋଟିଏ ଚାମଚ ଦେଶୀ ଗୁଆ ଘିଅ ଦେବା, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ କେମିତି ଲାଗିଲା ଆଜିର ଏଇ ଭଣ୍ଡା ତରକାରୀଟି? ଯଦି ଆପଣମାନଙ୍କୁ ମୋ ଏଇ ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏଇଭଳି ପ୍ରୋସେସ୍ରେ ଆପଣ ମଧ୍ୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଏଇ ଭଣ୍ଡା ତରକାରୀଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।